ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି 3 ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ବିରି। ଆକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଆକୁ ଏବେ ମୁଁ ପାଣି ଦିହରେ ଭିଜେଇକି 8ରୁ 10 ଘଣ୍ଟା ରଖିନେବି। ଏଠି ମୁଁ ବିରି ଚାଉଳଟିକୁ ବାଟି ନେଇଛି। ସେଥିରେ ମୁଁ 1 ଚାମଚ ଇନୋ ପାଉଡ଼ର ଆଉ 2 ଚାମଚ ଲୁଣ ମିଶାଇ ଦେଇଛି। ତାକୁ ମୁଁ ଏବେ କିଛି ସମୟ ପାଇଁ ଗୋଳେଇକି ରଖିନେବି 7-8 ଘଣ୍ଟା ପାଇଁ। ଆପଣମାନେ ଦେଖିପାରୁଥିବେ ଏଠି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏତିକି ମୋଟା ହିଁ ରହିବ, ବେଶୀ ପତଲା କରିବେନି ଆଣଟିକୁ। ଏଠି ମୁଁ ପିଠା ପାଇଁ ପତ୍ର ନେଇଛି, ଆକୁ ହଳଦୀ ପତ୍ର କୁହାଯାଏ। ତାକୁ ମୁଁ ବଡ଼ ବଡ଼ ସାଇଜରେ କାଟି ନେଇଛି। ଏଠି ମୁଁ ନଡ଼ିଆଟିକୁ କୋରିକି ନେଇଯାଇଛି। ଏଠି ମୁଁ ନେଇଛି ତେଜପତ୍ର, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଓ ଅଦା ଛେଚା। ଏଠି ମୁଁ ନେଇଛି ଗୁଡ଼। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଏଠି ମୁଁ ଗ୍ୟାସରେ ଗୁଡ଼ ପକାଇ ନେଲି, ତାପରେ ନଡ଼ିଆ କୋରାକୁ ପକାଇ ନେଲି, ସେଥିରେ ଅଦା ଓ ତେଜପତ୍ର ପକାଇ ନେଇଛି। ଏବେ ତାକୁ ମୁଁ ଭଲ ଭାବରେ ଘାଣ୍ଟି ନେବି। ଏସବୁକୁ ମୁଁ ଭଲ ଭାବରେ ମିଶାଇ ଦେଲା ପରେ ହେଇଗଲା ପରେ ତାପରେ ଲାଷ୍ଟରେ ଗୋଲମରିଚ ଗୁଣ୍ଡ ଓ ଗୁଜୁରାତି ଗୁଣ୍ଡକୁ ଆମେ ମିଶାଇ ନେବା। ଏଥିରେ ମୁଁ ଗୋଲମରିଚ ଗୁଣ୍ଡ ଓ ଗୁଜୁରାତି ଗୁଣ୍ଡକୁ ମିଶାଇ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପତ୍ର ଉପରେ ଆଣଟିକୁ ମୁଁ ଏମିତି ନେଇଯାଇଛି ଗୋଲ କରିକି, ତା ଉପରେ ମୁଁ ପୁରଟିକୁ ରଖିନେବି। ଏଇଭଳି ଭାବେ ଉପରେ ମୁଁ ପୁରଟିକୁ ରଖିନେଇଛି। ଏବେ ପତ୍ରଟିକୁ ମୁଁ ଫୋଲ୍ଡ କରିନେବି। ଏଇଭଳି ଭାବରେ ମୁଁ 8-9ଟି ତା ଉପର ଉପରେ ନଦିକି ଫୋଲ୍ଡ କରିକି ରଖିନେଇଛି ଗୋଟେ ଜାଲିରେ, ଯାହାକି ବାମ୍ଫ ତା ଦେହରେ ବାଜିକି ଭଲରେ ସିଝିପାରିବ। ଆଉ ତଳେ ମୁଁ ପାଣି ରଖିନେଇଛି। ଏବେ ମୁଁ ଢାଙ୍କୁଣୀଟିକୁ ବନ୍ଦ କରିନେବି, ଯାହାଦ୍ୱାରା କି ତା ଭିତରେ ବାମ୍ଫ ବାଜିକି ଭଲ ଭାବରେ ପିଠାଟି ସିଝିଯିବ। ଆଉ ଆମେ ଗ୍ୟାସ୍ଟିକୁ ପୁରା ହାଇ ଫ୍ଲେମ୍ରେ ରଖିବା। ଏବେ ଆମର ପିଠାଟି ହେଇ ଆସିଲାଣି। ଚାଲନ୍ତୁ ଏବେ ମୁଁ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି। ଭଲ ଭାବରେ ହେଇଯାଇଛି ପିଠାଟି। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପିଠା ଗୁଡ଼ିକ ହେଇଯାଇଛି। ତାକୁ ମୁଁ ଏବେ ଖୋଲିକି ଆପଣମାନଙ୍କୁ ଦେଖେଇବି। ଏଠି ଆପଣମାନେ ଦେଖିପାରୁଥିବେ ପିଠା ଗୁଡ଼ିକ ବହୁତ ହି ସୁନ୍ଦର ହେଇଛି। ତା ଉପରେ ଥିବା ପତ୍ର ଗୁଡ଼ିକ ମୁଁ କାଢ଼ି ନେଇଛି। ଆଉ ପିଠା ଗୁଡ଼ିକ ମଧ୍ୟ ବହୁତ ହି ସଫ୍ଟ ହେଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇ ଦେଉଛି। ଆପଣ ଏ ପିଠାଟିକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।